कलेक्टर बाबू को चरण जुहार करू अच्छी अंध मुही कलेक्टर बाबू मोर गुहारी कलेक्टर बाबू मोर गुहारी सुनी बतई रगड़ी गारे मोरी घर बुली बुली बिक मागुची मुई सरकार कर व्यवस्था किसी तो नाई सरकार कर व्यवस्था किसी तो नाई तहसीलदार पाख को गली जगा पाई खंडे अपना कली से जगा मिलला नहीं तुम दुआर को सारे आसी तुम दुआर को सारे मुसी ଏଇ ଘର ଖଣ୍ଡେ ନାହିଁ ଇନ୍ଦିରାବାସ ଖଣ୍ଡେ ନାହିଁ ଜାଗା ଗୁଣ୍ଠେ ନାହିଁ ଆଉ ସେଥିପାଇଁ ଭେଟିକି କହିବି ସାର୍ ବିଧାନସଭା ପର୍ଯ୍ୟନ୍ତ ଯାଇଛି ଆମର ଅଛନ୍ତି ଯେଉଁ ଯାଜପୁରରେ ଆମର ଜାଗା ପାଇଁ ଯିଏ ତହସିଲଦାର ସାର୍ ତାଙ୍କ ପାଖକୁ ଯାଇଛି ଗଲା ପରେ କିଛି ସାର୍ ଫଳ ମିଳିଲା ଆଚ୍ଛା ଆମର ଯେଉଁ ପଶ୍ଚିମକୋଟର ଆର୍ ଆଇ ଥିଲେ ତାଙ୍କ କତିକି ଯାଇଥିଲି ସିଏ ବି କିଛି ଶୁଣିଲେନି ଆଚ୍ଛା ତେଣୁକରି ନିରାଶ ହେଇକି ଆଜ୍ଞା ବସିଗଲି ଲାଷ୍ଟକୁ ସାର୍ଙ୍କ ପାଖକୁ ଆସିଛି ଆଉ ପାଖରୁ ସୋସିଆଲ ମିଡ଼ିଆରୁ ଜାଣିଲା ପରେ ଜାଣିଲୁ ଯେ ସେ ପ୍ରଫୁଲ୍ଲ ଦାସ ଆମର କୋରେଇ ବ୍ଲକ ଅଧୀନର ଜଣେ ଅଧିବାସୀ ଅଛନ୍ତି ସେ ଗରିବ ଶ୍ରେଣୀର ଲୋକ ଅଟନ୍ତି ତାଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ମିଳିବା କଥା ଆମେ ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କୁ କୁହାଯାଇଛି ତଦନ୍ତ ଅନୁସାରେ ତାଙ୍କ ସୋସିଆଲ ସିକ୍ୟୁରିଟି ଯାହା ଯାହା ସୁବିଧା ସୁଯୋଗ ଅଛି ତାହା ନିଶ୍ଚିତ ଭାବରେ ଦେବୁ ସେ ତାଙ୍କର ଯାହା ଗୀତରୁ ଆମେ ଶୁଣୁଥିଲୁ ତାଙ୍କର ଘର ଡିଅ ନାହିଁ ମୁଁ ତହସିଲଦାରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ତଦନ୍ତ କରି ବସୁନ୍ଧରାରେ ଆମେ ଚାର୍ଟିସ୍ମି ଜାଗା ଦେବାର ବ୍ୟବସ୍ଥା କରିବୁ କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହି ଯେ କଲେକ୍ଟର ବାବୁ ମୋର ଗୁହାରି ଶୁଣିବ ହେ କଲେକ୍ଟର ବାବୁ ମୋର ଗୁହାରି ଶୁଣିବ ତଇ ରଗଡ଼ି ଗାଁରେ ମୋହରି ଘର ମାଗୁଛି ମୁଇ ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ ତହସିଲଦାରଙ୍କ ପାଖକୁ ଗଲି ଜାଗା ପାଇଁ ଖଣ୍ଡେ ଅପ୍ରାୟ କଲି ସେ ଜାଗା ମିଳିଲା ନାହିଁ ତୁମ ଦୁଆରକୁ ସାରେ ଆସିଛି ନାହିଁ ତୁମ ଦୁଆରକୁ ସାରେ ମୁଁ ଆସିଛି ନାହିଁ କିଛି ନ ବୁଝିଲେ ଆମ ସରପଞ୍ଚ ସବୁ ନିରାଶ ହୋଇ ମୁଁ ଆଜି ଆସିଛି ପାଖ ହେ କଲେକ୍ଟର ବାବୁ ତୁମ ପାଦେ କଲି ଜୁହାର ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର ମୋର ଜାଗା ଗୁଣ୍ଠେ ଜମା ନାହିଁ ଇନ୍ଦିରାବାସ ଘର ଖଣ୍ଡେ ନାହିଁ କେତେ ଦୌଡ଼ି ଦୌଡ଼ି ଅଫିସ ଅଫିସ ଜୀବନ ଗଲାଣି କହିଁ ବିଡ଼ିଓଙ୍କ ପାଖରେ ଖରା ବରଷା ଖାଇଲି ବିଡ଼ିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇ ତହସିଲଦାର ବାବୁ ମୋତେ ଗୋଡ଼ାଇ ତ ଦେଲେ ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ ବାବୁ ଆଧାର କାର୍ଡ ପାଇଛି ବାବୁ ଆଧାର କାର୍ଡ ପାଇଛି ଆଉ ମୋ ଭାଗ୍ୟରେ କିଛି ନାହିଁ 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 ଗୁହାରି